ঠাকুর নথাকি কাঠোয়া পথরে কাঠোয়া পথরে কিচুড়া বুঝিলে ঠাকুর মিলতি নাহি ভাবরে ঠাকুর অবারে পথর ভাবନରେ সবু ঠাই গঙ্গারে বুড়িলে হরদ্বারে গলে গয়ারে মারিলে পিণ্ড ঠাকুর মিলে না তিরুপতি যাই লন্ডা গলে যেতে মুড়া ঠাকুরে অଛନ୍ତି অন্তর ভিতরে ঠাকুরে অଛନ୍ତି অন্তর ভিতরে তুমি আমি আর থাকো বই যেতে দিনটা বলতি ঘরে তুমি আমি আর থাকো বই যেতে দিনটা বলতি ঘরে ঠাকুর অଛନ୍ତି অন্তর ভিতরে অଛନ୍ତି হৃদয় ভিতরে ଆମେ ବାହ୍ୟ ଠାକୁରକୁ ପୂଜା କରୁଛେ ବାହ୍ୟ ଠାକୁରକୁ ପୂଜା କଲେ ପୂଜା କର ମନା ନାହିଁ ଧର୍ମର ବାଲାନ୍ସ ରହିବ କିନ୍ତୁ ମୁକ୍ତି ପାଇବ ନାହିଁ ଯଦି ମୁକ୍ତି ପାଇବାର କଥା ମୁକ୍ତି ପାଇବାର ଇଚ୍ଛା ଖାଲି ହୃଦୟ ଭିତରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ପୂଜା କରେ ମହାପୁରୁଷ ଅଚ୍ୟୁତ କହିଲେ କ'ଣ ଏ ସଂସାରେ ମୂର୍ତ୍ତି ପୂଜି କିଛି ଲାଭ ନାହିଁ ଏ ସଂସାରେ ମୂର୍ତ୍ତି ପୂଜି କିଛି ଲାଭ ନାହିଁ ଜିଅନ୍ତାରେ କଥା କର ହରିରେ ଅଛରେ ଜିଅନ୍ତାରେ କଥା କର ହରିରେ ଅଛରେ ଜିଅନ୍ତା ଦେବତାକୁ ଭୟ କର ମନ ଆଉ ସେ ଜିଅନ୍ତା ଦେବତାକୁ ଭୟ କର ମନ କହିବି ମହଯୁକ୍ତ ଧରିବୁ କାରଣ କହିଲେ ନଦୁଲ ଧରିବୁ କାରଣ କହିଲେ ନଦୁଲ ଧରିବୁ कारण बोलाने के बाद हरी ବର୍ତ୍ତମାନ କେତେକ କରିକି ରଖିକି ଗମନ କରୁଛନ୍ତି ସେମାନେ ଭାବିବେ ଶୁଣିବେ ସମସ୍ତେ ଭାବିବେ ସେଇଟା କିନ୍ତୁ ପ୍ରକୃତ ତତ୍ତ୍ୱଟା ଆମେ ଜାଣିବା ନା ମେଳା ବେଳେ ପଡ଼ିବେ ନା ତତ୍ତ୍ୱ ବୁଝିଲେ ଦୁଃଖ ଗାନ୍ତି ଅବସାଗ ପ୍ରକୃତ ତତ୍ତ୍ୱଟି କ'ଣ ପ୍ରକୃତ ବୁଝି ନାହାନ୍ତି ବୋଲି କଳିକୁ ଯେଉଁ କୌଶଳୀଟି ସମଝାଉଛନ୍ତି ସେ ତାଙ୍କୁ ଆକର୍ଷଣ କରୁଛନ୍ତି ଆକର୍ଷିତ କରିବା ସେଗୁଡ଼ା କିଛି ଜାଣିଛନ୍ତି ତେଣୁକରି ଆମେ ସବୁ କହିଲେ ଭୁଲ କରୁ ଆମେ ସେଇଟାକୁ ଅଚିତ କହିଲା ପରେ ଶିଶୁ କହୁଛନ୍ତି ଭଜନେ ନାହାନ୍ତି ହରି ପୂଜନେ ନାହାନ୍ତି ভজনে নাহাতি হরি পূজনে নাহাতি আপে বুঝি আপে ভজি আপে ভজনে নাহাতি হরি পূজনে নাহাতি আপে ভজে আপে মেরু সঙ্গে আপে বুঝে আপে ভজে আপে মেরু সঙ্গে ভগবা করে দিয়ে মনোজানো पूजा पूजी गले हरि को पाइबा नहीं कौन ना हरि कराउ थाए मुई मोबिल वाले से सब करछंती हरि सब करछंती आगे जानि किंतु तो पहले आपको आपे बुझिले ब्रह्म ज्ञान पाइ जेते आपे को आपे माने निजे तोळे हमें निजो को पूजा करी यार तत्वटा बड़ पूरा तत्व लोक खराब भावे ना तो निजे के निज पूजा करियो से निजे किए से निज किए से ताको हमको चिन्हन पड़िबो निजे हेले नाम निज कियो नाम
ଅଣାକ୍ଷର ବୋଲି କହି ନିଜେ ଆମେ ହେଲେ ନାମ ଆମ ନାମଟି ଥିବାରୁ ଆମେ ସଂସାରରେ ମଣିଷ ବୋଲି ଆମେ କହୁଛନ୍ତି ଆମ ନାଁଟି ଦେଇଛନ୍ତି ନାମଟି ଚାଲିଗଲେ ଆମେ ଅନାମ ହେଇଥିବା ବା ଆମ ରୂପ ରେଖ କିଛି ରହିବ ନାହିଁ ମୁଣ୍ଡାକୁ ନେଇ ପଡ଼ିଦେବେ ତାହେଲେ ନିଜେ ହେଲେ ନାମ ନିଜଟି କିଏ ସେ ନା ଅନାମ ଅନାମର ନାମ ନାହିଁ ରୂପ ରେଖ ନାହିଁ ସେ ଶୂନ୍ୟରେ ଆସନ୍ତି ସେ ଶୂନ୍ୟରେ ଚାଲିଯିବେ ସେଇଆ କହୁଛନ୍ତି କଣ ନିଜେ ଯେତେବେଳେ ତୁ ନିଜକୁ ଚିହ୍ନି ପାରିବୁ ତୋର ଶରୀର ଭିତରେ ଯୋଉ ନାମ ଚାଲିଛି ନାମଟି ଯାଇକି ପହଞ୍ଚୁଛି କି ଅନାମ ଅଛନ୍ତି ଯେତେବେଳେ ନାମ ଆଉ ଅନାମ ଜୀବ ପରମ ଏକ ହୋଇଯିବେ ଏ ଶରୀର ଆମର ମୃତ୍ୟୁବରଣ କରିବ ଆଉ ପିଣ୍ଡଟି ପଡ଼ିବ ତେଣୁକରି ଆମେ ଏ ନାମ ରୂପରେ ନାମକୁ ଜପିଲେ ନାମକୁ ଭଜିଲେ ଅନାମ ପଶିବ ତେଣୁକରି ଆମେ ନାମ ତତ୍ତ୍ୱ ଜାଣିଲେ ଆମେ ଅନାମକୁ ପ୍ରବେଶ କରିବା ସେଇ କଥା କହୁଛି ନିଜେ ଯେତେବେଳେ ତୁ ନିଜକୁ ଚିହ୍ନି ପାରିବୁ ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରୁ ମାୟା ଜଗତରୁ ଉଦ୍ଧାର ପାଇବୁ ଏଇଟା ତତ୍ତ୍ୱ ଏଇ କଥା ନ କରିକି ଆମେ କରୁଛୁ କ'ଣ ଆମେ ବିଭିନ୍ନ ପ୍ରକାର ପୂଜା କରି ଆମର ଯୋଉ ମୂଲ୍ୟବାନ ସମୟଟି ନଷ୍ଟ କରୁଛେ କଳିଯୁଗ ଶେଷ ସମୟରେ ଏହାଦ୍ୱାରା କ'ଣ ଆମେ ମୁକ୍ତି ପାଇବା ସେଇପରି ମହାପୁରୁଷ କହୁଛନ୍ତି କ'ଣ ଯେ ଶ୍ରୀକୃଷ୍ଣ କହୁଛନ୍ତି ତାଙ୍କ ଅର୍ଜୁନକୁ ବ୍ରହ୍ମଗୀତାରେ ଏ ବଢ଼ିଆ କଥାଟା କହୁଛନ୍ତି